6 ଘଣ୍ଟା ଧରି ଉପଖଣ୍ଡ ଡାକ୍ତରଖାନାରେ ବିଦ୍ୟୁତ୍ ବନ୍ଦ। ଟର୍ଚ୍ଚ ଓ ମୋବାଇଲ ଲାଇଟ୍ରେ ଚାଲିଲା ଚିକିତ୍ସା ସେବା। ଠିକାଦାର ଓ ଯନ୍ତ୍ରୀଙ୍କ ବେପରୁଆ ନୀତି ପାଇଁ ରୋଗୀ ଭୋଗିଲେ ଦୁର୍ଦ୍ଦଶା। କେତେବେଳେ ଟର୍ଚ୍ଚ ଆଲୁଅରେ ଚାଲିଛି ରୋଗୀ ଚିକିତ୍ସା ତ ଆଉ କେତେବେଳେ ମୋବାଇଲ ଲାଇଟ୍ରେ। ଏଭଳି ଅଭାବନୀୟ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାର। ଶନିବାର ଉପଖଣ୍ଡ ଡାକ୍ତରଖାନାରେ ପ୍ରାୟ 6 ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା, ଯାହାଫଳରେ ରୋଗୀ ନାହିଁ ନଥିବା ଅସୁବିଧା ଭୋଗିଥିବା ବେଳେ ଚିକିତ୍ସା ସେବା ବିଶେଷ ଭାବେ ବାଧାପ୍ରାପ୍ତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଉପଖଣ୍ଡ ଡାକ୍ତରଖାନାରେ ଏବେ ଅନେକ ନିର୍ମାଣ କାର୍ଯ୍ୟ ଚାଲିଛି। ଜେସିବିରେ ଖୋଳା କାର୍ଯ୍ୟ ଚାଲିଥିଲା ବେଳେ ଡାକ୍ତରଖାନାର ମୁଖ୍ୟ ତାରଗୁଡ଼ିକ କଟାଯାଇଥିଲା। ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ଠିକାଦାର ଓ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସାଧାରଣରେ ଅଭିଯୋଗ ହୋଇଛି। ଏଠାରେ ଆନନ୍ଦପୁର ଟାଇମ୍ସର ପ୍ରଶ୍ନ, ଡାକ୍ତରଖାନାରେ ଠିକା କାର୍ଯ୍ୟ ପାଇଁ ସମସ୍ତ ନୀତି ନିୟମ ପାଳନ ହେଉଛି ତ? ଠିକା କାର୍ଯ୍ୟ ବେଳେ ଯେଉଁଭଳି ରୋଗୀ ସେବାରେ ବ୍ୟାଘାତ ନ ଘଟିବ, ସେଥିପ୍ରତି ପଦକ୍ଷେପ ନିଆଯାଉଛି ତ? ଯଦି ନା, ତେବେ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଗତ କିଛିଦିନ ତଳେ ସ୍ୱାସ୍ଥ୍ୟ ସଚିବ ଓ କେନ୍ଦୁଝର ଜିଲ୍ଲାପାଳ ଡାକ୍ତରଖାନା ପରିଦର୍ଶନରେ ଆସିଥିଲେ। ପରଦିନ କିଛି ସଫେଇ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ତେବେ 6 ଘଣ୍ଟା ଡାକ୍ତରଖାନାରେ ବିଦ୍ୟୁତ୍ ବନ୍ଦ ହେବା ଘଟଣାରେ କିଏ ଦାୟୀ ଓ କେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, Anandapur Times.